ହେଉଛି ଲାଖରୁ ସାମଗ୍ରୀ ତିଆରି ପାଇଁ ଆୟୋଜିତ ଏକ ପ୍ରଶିକ୍ଷଣ କେନ୍ଦ୍ରର ଦୃଶ୍ୟ। ଏଠାରେ ଲାଖରୁ ଚୁଡ଼ି ତିଆରି ତାଲିମ ନେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବଡ଼ବାଲି ପୋସ୍ତି ମଣ୍ଡଳୀ ଛରି ଓ ଚିରୁପଦା ଗାଁର ଆଦିବାସୀ ମହିଳା। ଅଗଷ୍ଟ 1 ଠାରୁ ଆରମ୍ଭ ହୋଇଥିବା ଏହି ତାଲିମ ଜାନୁଆରୀ 31 ଯାଏ ଚାଲିବ। ଏହି ତାଲିମ ସେମାନଙ୍କ ଦକ୍ଷତା ବଢ଼ାଇବା ସହିତ ନିରନ୍ତର ଆୟ ଯୋଗାଇବାରେ ସହାୟତା କରିପାରିବ ବୋଲି କହିଛନ୍ତି ପ୍ରଶିକ୍ଷାର୍ଥୀ। କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରୟୋଜିତ ଏହି ତାଲିମରେ ବାଲେଶ୍ୱର ଜିଲ୍ଲାରୁ ତାଲିମଦାତା ଯୋଗଦେଇ ଲାଖ ଚୁଡ଼ି ତିଆରିରେ ମାର୍ଗଦର୍ଶନ ଦେଉଛନ୍ତି। ସ୍ୱତନ୍ତ୍ର ଚୁଲାକୁ ସାମ୍ନାରେ ରଖି ଚାଲିଛି କାମ। ଲୁହା ପ୍ଲେଟ ଉପରେ ଗରମ ହେଉଥିବା ଲାଖ ତରଳିବା ପରେ ନେଉଛି ଚୁଡ଼ିର ରୂପ। ଚୁଡ଼ି ତିଆରି ଶିଖିଗଲେ ବଜାରରେ ବିକି 2 ପଇସା ରୋଜଗାର ହେବ ବୋଲି କହିଛନ୍ତି ବାସନ୍ତୀ ନାୟକ ଓ ରୀତିକା ପ୍ରିୟଦର୍ଶନୀ ଦେହୁରି। ଆମେ ଘରେ ରହି ବେକାର ବସିବା ଅପେକ୍ଷା ଏଠି ଟ୍ରେନିଂ ଦିଆହେଉଛି, ଆମେ ଶିଖିକି କିଛି ଲାଭ କରିବୁ ବୋଲି ଭାବିଛୁ। ଖାଲି ଚୁଡ଼ି ହିଁ ହେଉଛି, ଏଠି ଖାଲି ଚୁଡ଼ି ତିଆରି କରୁଛନ୍ତି। ଆଜ୍ଞା, ମୁଁ ବହୁତ ଖୁସି ଅଛି ଏଠି ଆସିକି, ଆମେ ବହୁତ ଖୁସି ଲାଗୁଛି। ଆଗରୁ ତ ଆମେ କିଛି କାମ ନାହିଁ, ଆଉ ଏଠି ସବୁ ଶିଖିକରି ଆମେ ବିକ୍ରି କରିବି ଆଉ ବହୁତ ବୋଲି କରିବା ବୋଲି ଆମେ ଚେଷ୍ଟା କରୁଛୁ ସମସ୍ତେ। କ'ଣ ସବୁ ତିଆରି ହେଉଛି? ଏ ଛୁଡ଼ି ଆଉ ପ୍ଲେଟ୍ ଆଉ ସବୁ କିଛି ଯାହା ଶିଖେଇବେ ଦିଦି, ଆଉ ଶିଖିନି କାଲି ଛୁଡ଼ି ହେଇଛି। ଆମେ ଲାଖରେ ତିଆରି ହେଉଛୁ ଚୁଡ଼ି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଥିରେ ବି ଆମେ ଆଗକୁ ବି ବହୁତ କିଛି ଇନକମ୍ କରିପାରିବା, ଆଉ ସେଥିପାଇଁ ଘର ବସିବା ଅପେକ୍ଷା ଆମେ ଯେମିତି ହେଲେ ଗୋଟେ ବ୍ୟବସ୍ଥା କରାଯାଏ। ତାଲିମ କାର୍ଯ୍ୟକ୍ରମ ସହିତ ଆରମ୍ଭ ହୋଇଯାଇଛି ଲାଖ ଚାଷ। ଲାଖ କୀଟକୁ ଆରୋହୀ ଗଛ ଭାବେ କୁସୁମ ଗଛର ଡାଳରେ ବାନ୍ଧି ଦିଆଯାଇଛି। ଜୁନ୍ ମାସରେ ବନ୍ଧା ଯାଇଥିବା ଲାଖ କୀଟ କୁସୁମ ଗଛର ପତ୍ର ଖାଇ ଯେଉଁ ମଳ ନିଷ୍କାସନ କରିବେ ତାହା ହେଉଛି ଲାଖ। ଏହା ଡିସେମ୍ବର ମାସରେ ଅମଳ କରାଯିବ। ଗୋଟିଏ ଗଛରେ 10 କେଜି ଲାଖ ବିହନ ଛାଡ଼ିଲେ 6 ମାସ ମଧ୍ୟରେ ବିନା କୌଣସି ଖର୍ଚ୍ଚରେ 40 କେଜିର ଅମଳ ହେବ। କେଜି ପ୍ରତି 500 ଟଙ୍କା ଦରରେ ଚାଷୀ ଏହାକୁ ବିକ୍ରି କରି 4 ଗୁଣା ଅଧିକ ଆୟ ପାଇବ ବୋଲି ଆଇଟିଡିଏ ପ୍ରୋଜେକ୍ଟ ମ୍ୟାନେଜର ବିଶ୍ୱନାଥ ମିଶ୍ର ଓ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ସଂଘମିତ୍ରା ଦାସ କହିଥିବା ବେଳେ ଲାଖ ଚାଷ କରି 3ଟି ଗଛରୁ 12,000 ପାଇଥିବା ଜଣେ ଚାଷୀ କହନ୍ତି। ତ ଆମେ ମୁଖ୍ୟତଃ ଯଦି କହିବା କୁସୁମ ଗଛର ଲାଖଟା ବହୁତ ଭଲ ରେଟ୍ରେ ମଧ୍ୟ ଯାଏ ଏବଂ କ୍ୱାଲିଟି ଲାଖ ଅମଳ ହୁଏ, ତେଣୁକରି ଆମେ କୁସୁମ ଗଛରେ ଏଇଠି ଲାଖ କରି ଯେଉଁଟାକି ହୋଷ୍ଟ୍ରି ହିସାବରେ ରହିଲା, ଯେଉଁ ଗଛ କି ଆମେ ଗଛ ଲଗାଇବାକୁ ପଡ଼ିଲାନି, କିନ୍ତୁ ସେଇଠି କେବଳ ବିହନ ଆମେ ଛାଡ଼ିଲେ ଆରାମସେ ତା'ର ଅମଳ ଆମେ ପାଇପାରିବା। ବର୍ଷକୁ ପାଖାପାଖି 2 ଥର ଆମେ ଭଲ ଅମଳ ପାଇବା, ଗୋଟେ ହେଉଛି ଜୁନ୍ ମାସ ବେଳେ ଆଉ ଗୋଟେ ଡିସେମ୍ବର ମାସ ବେଳେ। ଆଉ ଯଦି ହାରାହାରି କୁହାଯିବ ଗୋଟେ ଲାଖ ଚାଷ କରିକି ଜଣେ ବେନିଫିସିଆରି ସେ 3ରୁ 4 ଗୁଣା ଲାଭ ପାଇପାରୁଛି। ଆମର ମିଶନ ଜୀବିକା ଯୋଜନା ମାଧ୍ୟମରେ ବହୁତ ପ୍ରକାର ଇନିସିଏଟିଭ୍ ନିଆଯାଉଛି ଟ୍ରାଇବାଲ୍ ପିପୁଲ୍ ମାନଙ୍କର ଆର୍ଥିକ ଅବସ୍ଥାରେ କେମିତି ଉନ୍ନତି ଆଣିବା। ତ ଆମର ଏ ବର୍ଷ ମାନେ ଗତ ବର୍ଷ ମଧ୍ୟ ନିଆଯାଇଥିଲା ଆମର ଲାଖ ଚାଷ ପାଇଁ 100 ବେନିଫିସିଆରିମାନଙ୍କୁ କେଶଡିଆ ପଞ୍ଚାୟତରେ ଲାଖ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଇଥିଲା। ଗତ ବର୍ଷ ତ 3ଟା ଗଛରେ ଲାଖ ପାଖାପାଖି 10-12 ହଜାରରୁ ଉପରେ ହୋଇଥିଲା। ଏ ବର୍ଷ ପୁଣି ଆଉ 3ଟା ଗଛ ଅଧିକ କରିଛି, ପାଖାପାଖି ଏ ବର୍ଷ 15-16 ହଜାରରୁ ଉପରେ ହୋଇଯିବ, 17-18 ହଜାର ପାଖାପାଖି ହୋଇଯିବ। ଚାଷୀ ଓ ସ୍ୱୟଂ ସହାୟକ ଦଳର ଆୟ ବୃଦ୍ଧି ଦିଗରେ ଲାଖ ଚାଷ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେବ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।